ଆମେ ବନେଇବା ଇପି ଆଉ ବହୁତ ସହଜ ଉପାୟରେ ସେଥିପାଇଁ ପିଆଜ ଆଉ ଜିରା କଞ୍ଚା ଲଙ୍କା ଆଉ ତେଲ ଲୁଣ ହଳଦୀ ବାସ୍ ଏତିକି ଜିନିଷ ଲାଗିବ। ପ୍ରଥମେ ଆମେ ଗ୍ୟାସକୁ ଲଗେଇକି ଗରମ କରି ନେବା। ତେଲ ଗରମ ହେଇଗଲା ପରେ ଆମେ ଜିରା ଦେଇଦେବା। ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ଟିକେ ଗୋଳେଇ ଦେବା। ଯେହେତୁ ମୋ ମମ୍ମୀ ରାଗ କମ୍ ଖାଆନ୍ତି ସେଥିଲାଗି ମୁଁ ଲଙ୍କାକୁ କାଟିନି, ବାସ୍ ଦୁଇ ଭାଙ୍ଗ କରିକି ପକେଇ ନେଇଛି, ମୁଣ୍ଡିକୁ ଛଡ଼େଇ ଦେଇଛି। ଏବେ ଆକୁ ଲାଲ ଲାଲ କରି ଭାଜି ନେବା। ଲୁଣ ଆଉ ହଳଦୀ ପକେଇ ଦେବେ। ତାପରେ ତାଟିଏ ଖଣ୍ଡ ପାଣି ଦେଇଦେବେ। ଆପଣ ଯଦି ବେଶୀ ଝୋଳ ରଖିବାକୁ ଚାହିଁବେ ବେଶୀ ପାଣି ଦେବେ, ଅଳ୍ପ ଝୋଳ ରଖିବାକୁ ଚାହିଁଲେ ଅଳ୍ପ ପାଣି ଦେବେ। ସେ ପାଣି ଫୁଟି ଆସିଲାଣି। ଏବେ ଆମେ ଇପିକୁ ଛାଡ଼ିଦେବା। ଇପିକୁ ମୁଁ ଛାଡ଼ି ଦେଇଛି। ଏବେ ତାକୁ ଗୋଳେଇ ନେବା। ସେ ଭଲସେ ଖୋଲିଯିବ। ଏବେ ଟିକେ ଗ୍ୟାସ୍ର ଆଞ୍ଚ କମ୍ କରିଦେବେ ଯେମିତି ସେ ସିଝି ପାରିବ। ଇପିର ମସଲାକୁ ଦେଇଦେବା। ପାରୁଥିବେ ମୁଁ ଏବେ ଇପିର ମସଲା ଦେଇଦେଇଛି। ଏବେ ତାକୁ ଗୋଳେଇ ନେବା। ଏବେ ଆମେ ଆକୁ ସିଝିବାକୁ ଦେବା। ଦେଖିବା ଆମେ ଇପି ସିଝି ଯାଇଛି କି ନାହିଁ। ଦେଖିପାରୁଥିବେ ଇପି ପୁରା ସିଝି ଯାଇଛି। ଖାଇବାକୁ ଚାହୁଁଛନ୍ତି ଇପି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ କିଛି ବି ମସଲା ଦେଇନି, ବାସ୍ ପିଆଜ ଆଉ କଞ୍ଚା ଲଙ୍କା ଜିରା ଆଉ ବାସ୍ ଇପି ମସଲା ଦେଇକି ବନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ଖାଇଲେ ବି ପୁରା ଟେଷ୍ଟି ଲାଗୁଛି। ପଳେଇ ଆସନ୍ତୁ ଇପି ଆଉ ତା ସହିତ ଟମାଟୋ ସକ୍ସ ଆଉ ଚିଲି ସକ୍ସ